ନଅଙ୍କ ଦୁର୍ଭିକ୍ଷରେ ଅନାହାରରେ ଧରାଶୟୀ ହୋଇଯାଇଥିଲା ଏ ଓଡ଼ିଆ ଜାତି। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କର ପଟୁଆର, ଚାରିଆଡ଼େ ଅର୍ଣ୍ଣଂ ଦେହି ଡାକରା। ନଈରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ। ଭୋକ ବିକଳରେ କାଙ୍ଗାଳି ମଣିଷର ଆଉ ଗୋଟେ କାଙ୍ଗାଳିକୁ ବିକଳ ପ୍ରଶ୍ନ। ଅଶିକ୍ଷା ଅନ୍ଧାରରେ ଆର୍ଦ୍ର ଏ ଭୂମି କେବଳ ଚାରିଆଡ଼େ ମୃତ୍ୟୁର ତାଣ୍ଡବ ହିଁ ଦେଖୁଥିଲା। ଠିକ୍ ଏତିକି ବେଳେ ମରି ମରି ଜୀବନ ଜିଉଁଥିବା କିଛି ଲୋକ ଭାବିଲେ, ମରିଗଲେଣି ତ ଆମ ପୁଅ ନାତି ଆଉ ଆମ ସାଙ୍ଗସାଥି, କାଲି ସକାଳେ ଆମେ ବି ମରିବା, ହେଲେ ମରିବା ତ ନିଶ୍ଚିତ। ତାହେଲେ ଆଉ ଏଠି କାହିଁକି? ଚାଲରେ ଭୋକିଲା ଦଳ ସଭିଏ ଧାଇବା ଶ୍ରୀକ୍ଷେତ୍ର ଆଡ଼କୁ। ପେଡ଼ି ପୁଟୁଳି ଚୁଡ଼ା ଚାଉଳ ତ ନେବାର ନାହିଁ, ଏ ଦେହ ଉପରେ ଜୀବନର ବୋଝ ମୁଣ୍ଡାଇ ଧାଇଁଯିବା ବଡ଼ଦାଣ୍ଡକୁ। ଶୁଖା ହାତ, ଶୁଖିଲା ରକ୍ତ ଆଉ ପୋଡ଼ା ମନକୁ ଏକାଠି କରି ଚାହିଁ ରହିବା ନୀଳଚକ୍ର। ଆଉ ଡାକିବା ଦାନା କନା ପଛେ ମନା ହେଉ ମୋତେ ନୀଳଚକ୍ର ବାନା ଚାହିଁଥାଉ।